ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ତ ବହୁତ ଭଲରେ ଅଛି। ଆଉ ଏବେ ପୁରା ଗାଧେଇ ପାଧେଇ ଆସିକି ପୁରା ଚୁପଚାପ କିନା ବସିଛି, କାହିଁକି ନା ଏବେ ମୋର ପେଟଟା କଣ କାଁ ଡାକିଲାଣି ଆଉ ଖାଇବାକୁ ଯିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ଖାଇଲି ଆଉ କ'ଣ କ'ଣ ରୋଷେଇ ବି ହେଇଥିଲା। ହେଲା ତ, ଆପଣମାନେ ଦେଖିକି ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆଜିକାର ଭିଡ଼ିଓଟି କେମିତି ଥିଲା। ଆଶା କରୁଛି ଲାଷ୍ଟ ଯାଏଁ ରହିବେ। ତ ଚାଲନ୍ତୁ, ଏବେ ଦେଖାଉଛି କ'ଣ ରୋଷେଇ ହେଇଥିଲା। ଫାଷ୍ଟ ତ ମୁଁ କରିଥିଲି ଭାତ। ଭାତ ସହିତ ହେଇଥିଲା ଏଇଟା ଗୋଟେ ପନିର ତରକାରୀ ଆଉ ଛତୁ, ଆଉ ଏଇଟା ଥିଲା ବିରିୟାନୀ, ପୂର୍ବ ଦିନ ରାତିରେ ହେଇଥିଲା ସେଇଟା ଥିଲା, ଆଉ ଗୋଟେ ଦହି ସାଲାଡ଼ ଥିଲା। ତ ଏତିକି ମୋର ଆଜି ପୁରା ଟୋଟାଲ୍ ଲଞ୍ଚ ଟାଇମ୍ରେ ମୁଁ ଏତିକି ଆଇଟମ୍ ହିଁ ବନେଇଥିଲି ଆଉ ବସିକି ଖାଇବା ବି ମୁଁ ଷ୍ଟାର୍ଟ କରିଦେଇଥିଲି। ତାପରେ ଚାଲିଲି ଗୋଟେ ଜାଗାକୁ। ଚାଲନ୍ତୁ, ଦେଖୁଛି କେଉଁଠିକି ଗଲି। ଫାଷ୍ଟ ତ ମୁଁ କହିବି ଯେ ଆଜିକାର ଆପଣମାନେ ଦେଖିପାରୁଥିବେ ପରିବେଶଟା କେତେ ବଢ଼ିଆ ଅଛି ଆଉ ବର୍ଷା ବି ହେଉନଥିଲା, ତ ମୋତେ ଭାରି ବଢ଼ିଆ ଲାଗୁଥିଲା। ଆଉ ମୁଁ ଭାବିଲି ଏଇ ସମୟରେ ଗୋଟେ ଭିଡ଼ିଓଟା କରିନେବି, କାହିଁକିନା ରାସ୍ତାଟା ବି ପୁରା ଫାଙ୍କା ଥିଲା ଆଉ ବଢ଼ିଆ ସୁନ୍ଦର ଭ୍ୟୁ ବି ଆସୁଥିଲା। ତ ସେଥିପାଇଁ ମୁଁ ଭାବିଲି ଏଇଟା ଗୋଟେ କ୍ଲିକ୍ କରିନେଲେ ମୋର ଇନଷ୍ଟାଗ୍ରାମ ପାଇଁ ବି ଭିଡ଼ିଓଟେ ହେଇଯିବ ଆଉ ଆପଣମାନଙ୍କ ସହିତ ସେୟାର ବି କରିଦେବି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କହିବେ। ହେଲା ତ, ଚାଲନ୍ତୁ ଦେଖାଉଛି। ଫାଷ୍ଟ ତ ମୁଁ ପ୍ରଥମେ ତ ଘରୁ ବାହାରି ଆସିଥିଲି। ଆସି ସାରିବା ପରେ ମୋର ମୋତେ ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ଟିକେ ହସ୍ପିଟାଲ ଯାଇଥିଲି। ସେଠୁ ଆସିବା ପରେ ଯେହେତୁ ଲେଟ୍ ହେଇଗଲା ବହୁତ, ମୁଁ ଟିକେ ଡକ୍ଟରଙ୍କୁ ବି ଦେଖେଇ ପାରିଲିନି। ଖାଲି ଏମିତି ନର୍ମାଲ ଏମର୍ଜେନ୍ସିରେ ଦେଖେଇକି ପଳେଇ ଆସିଥିଲି। ତ ତାପରେ ସେଠୁ ଆସିବା ପରେ ମୁଁ ଟିକେ ଯେଉଁ ନର୍ମାଲ ମେଡ଼ିସିନ ଯେଉଁଟା ଦରକାର, ମାନେ ଗୋଟେ 2 ଦିନ ପାଇଁ, ସେଇଟା ମୁଁ ନେଇ ଆସିଥିଲି ଯାଇକି ଫାଷ୍ଟ ମେଡ଼ିସିନ ଷ୍ଟୋରରୁ। ସେଠୁ ଆସିଲା ପରେ ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ହେଲା ତ, ଯାହା ହଉ, ବର୍ଷା ତ ତାର ଯେମିତି ଯାହା ଷ୍ଟାର୍ଟ ହେଇଗଲା। ମୁଁ ଯାଇକି ପୁଣି ପହଞ୍ଚିଗଲି ଆଉ ଗୋଟେ ଜାଗାରେ, କାହିଁକିନା ମୋର ସେଠି ଟିକେ କାମ ଥିଲା। ସେଠୁ କାମ ସାରିବା ପରେ ମୁଁ ଯାଇକି ପହଞ୍ଚିଲି ମାଷ୍ଟର କ୍ୟାଣ୍ଟିନରେ, ଯେଉଁ ଆମର ସାଇଡ଼୍ରେ ସବୁ ଫୁଡ଼୍ ସପ୍ ଗୁଡ଼ା ଥାଏ, ସେଇଠି ଯାଇକି ଗୋଟେ ପହଞ୍ଚିଥିଲି। ଯେଉଁଟାକି ତାଙ୍କର ଗୋଟେ ଏଇଟା ଥିଲା କି ଗୁଜିଆ ଗୋଟେ, ଆଉ ତାପରେ ଯେଉଁ ଆମର ଆରିସା ପିଠା ହୁଏ, ସେଇଟା ବି ଥିଲା। ତ ଗୁଜିଆ ଗୋଟେ ଏମିତି ଖାଇଥିଲି, କିନ୍ତୁ ତା ଭିତରେ କ'ଣ ଥିଲା ନା ବେଶୀ ପୁର ତ ନଥିଲା, କିନ୍ତୁ ଯାହା ଯେତିକି ଥିଲା ବଢ଼ିଆ ସୁନ୍ଦର ବି ଲାଗୁଥିଲା। ସେଇଟା ନଡ଼ିଆର ପୁରଟେ ଦିଆ ହେଇଥିଲା। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି ଯେ ମାନେ ତା ଭିତରେ କିଛି ନାହିଁ, ଆକ୍ଚୁଆଲି କିଛି ନାହିଁ, ପୁରା ଫମ୍ପାଟା ଅଛି, କିନ୍ତୁ ଯେଉଁ ସାଇଡ଼୍ରେ ଟିକେ ଟିକେ ନଡ଼ିଆ ଲାଗିନି, ସେଇଟା ହିଁ ମସ୍ତ ଲାଗୁଥିଲା। ତ ତାପରେ ସେଠୁ ଖାଇସାରିବା ପରେ ଗୋଟେ ଆରିସା ପିଠାଟେ ଧରିକି ପଳେଇ ଆସିଥିଲି। ଆସିକି ପହଞ୍ଚି ଯାଇଥିଲି ଗୋଟେ କ'ଣ ବିଏନ୍ସି କ'ଣ ଏମିତି ସମଥିଙ୍ଗ ଥିଲା, ମାନେ କାଫେ ଗୋଟେ ଟାଇପ୍ର ଛୋଟ କାଫେଟେ ଥିଲା। ତ ସେଇଠି ଯାଇକି ପହଞ୍ଚିଥିଲି ଟିକେ ଖାଇବାକୁ, କ'ଣ ନା ସାଣ୍ଡୱିଚ୍। ତାଙ୍କୁ ତ ଅର୍ଡ଼ର ଦେଇ ଦେଇଥିଲି। ଅର୍ଡ଼ର ଦେଇକି ମୁଁ ଏଠି ବସି ପଡ଼ିଥିଲି। ତ ତାପରେ ସିଏ ତାଙ୍କର ଟୋଷ୍ଟ କରିକି ଆଣିକି ସାଣ୍ଡୱିଚ୍ ମୋତେ ଦେଇଗଲେ। ମୁଁ ଗୋଟେ ଭେଜ୍ ବାଲାଟେ ମଗେଇଥିଲି ଆଉ ଗୋଟେ ପନିର ବାଲା, ଦୁଇଟା ଥିଲା। ତ ଯାହା ହଉ, ଦୁଇଟା ଯାକରୁ ମୋତେ ଭେଜ୍ଟା ହିଁ ଭଲ ଲାଗୁଥିଲା। ଆଉ ପନିର ବାଲାଟା ସେଥିରେ ମସଲା ପଡ଼ିଥିଲା, ତ ଏତେ ଖାସ୍ ବି ଲାଗୁନଥିଲା। ଯେହେତୁ ମୋ ପେଟଟା ବି ବଥା ଥିଲା, ତ ସେଥିପାଇଁ ମୋତେ ଏତେ ଖାଇବାକୁ ଇଚ୍ଛା ହେଉନଥିଲା ମସଲା ବାଲା। ମୁଁ ଖାଲି ଭେଜ୍ ବାଲାଟା ଖାଇଥିଲି। ଖାଇକି ଆସି ସାରିବା ପରେ ବାପଲୋ, ଯେଉଁ ବର୍ଷା ଗାଜୁଛି ତ ଗାଜୁଛି, ଛାଡ଼ିଲେ ତ କୁଆଡ଼େ ଯିବୁ, କାହିଁକି ନା ୟା ପରେ ନେକ୍ସଟ ପ୍ଲାନ୍ ଯେଉଁଟା ଅଛି, ତ ସେଥିପାଇଁ ବର୍ଷା ଛାଡ଼ିବା ନିହାତି ଦରକାର। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗକୁ ଜାଣିପାରିବେ ନେକ୍ସଟ ପ୍ଲାନ୍ଟା କେଉଁଠି ଅଛି। ଯାହା ହଉ, ସେ ବର୍ଷା ତ ଛାଡ଼ିଲାନି ଆଉ ମୋର ବି ଟାଇମ୍ ହେଇଗଲାଣି। ସେଥିପାଇଁ ମୁଁ ମୋର ବାହାରି ପଡ଼ିଲି କୁଆଡ଼େ ନା ଶ୍ରୀୟାସ୍ତୁତି ମୁଭି ହଲ୍ ପାଖକୁ। ଆଉ ସେ ପାଖରେ ମଉସାଙ୍କର ଗୋଟେ ମାନେ ବାରମଜା ଷ୍ଟଲ୍ଟେ ଅଛି। ସେଇଟା ବଢ଼ିଆ ବନେଇକି ସେ ଦିଅନ୍ତି। ଆଉ ମୁଁ ଯେତେବେଳେ ବି ଶ୍ରୀୟାସ୍ତୁତିକୁ ଯାଏ, ଯଦି ଏ ମଉସା ଥାଆନ୍ତି, ତ ସେଇଠୁ ମୁଁ ବ୍ୟାଗ୍ରେ ପୂରେଇକି ଭିତରକୁ ନେଇଯାଏ ବାରମଜା ମୁଭି ଦେଖିଲା ବେଳେ। ଆଉ ତାପରେ ଏମିତି ଯେଉଁ ବର୍ଷା ପାଗ ଦେଇଥିବ, ସେଇ ଟାଇମ୍ରେ ତ ବାରମଜାଟା ନିହାତି ଦରକାର। ଆଉ ସେ ଭିତରେ ଯେଉଁ ପପକର୍ନ, ପେଟିସ୍ ଫେଟିସ୍ ମିଳେ, ସେସବୁ ମୋତେ ଏତେ ଖାଇବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ କ'ଣ କରେ ନା ସେଇଠୁ ନେଇକି ବ୍ୟାଗ୍ରେ ପୂରେଇକି ଧରିକି ଚାଲିଲି ଭିତରକୁ। ଯାହା ହଉ, ସିଏ ତ ଝିଅ ପିଲାଙ୍କ ବ୍ୟାଗ୍ ଚେକ୍ କରନ୍ତିନି। ପୁଅମାନଙ୍କ ବ୍ୟାଗ୍ ଚେକ୍ କରନ୍ତି, କ'ଣ ଅଛି କ'ଣ ନାହିଁ। ତ ଝିଅମାନଙ୍କ ବ୍ୟାଗ୍ ଏମିତି ନର୍ମାଲି ଚେକ୍ ହୁଏନି। ତ ସେଥିପାଇଁ ମୁଁ ଟିକେ ଚୋରି କାମ କରିଦେଇଛି ଆଉ ତା ଭିତରେ ବାରମଜା ଧରିକି ଭିତରକୁ ଚାଲିଲି। ଆଉ ସେତେବେଳେ କେହି ଏଣ୍ଟ୍ରି ହେଇନଥିଲେ, ମାନେ ଟାଇମ୍ ହେଇନଥିଲା। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିବି କହିକି ଭିତରକୁ ଗଲି। ଆଉ ମୁଭିଟା ପଡ଼ିଥିଲା କ'ଣ ନା ଫାଣ୍ଟାଷ୍ଟିକ୍ ଫୋର୍, ଯେଉଁଟାକି ଗୋଟେ ହଲିଉଡ଼ ମୁଭିଟା ଥିଲା। ଆଉ ବାକି ମୁଁ ତ ୟାର ସିରିଜ୍ ଆଉ ପୂର୍ବ ପାର୍ଟ କ'ଣ ଦେଖିନି, କିଛି କରିନି। ତଥାପି ଭଲ ଲାଗିଲା। ଯେହେତୁ ବର୍ଷା ହେଉଥିଲା, ରୁମ୍କୁ ବି ଯାଇ ହେବନି, ଆଉ ରୁମ୍କୁ ଯାଇ ହେବା କଥା ନୁହେଁ, କାହିଁକିନା ପ୍ଲାନ୍ ହିଁ ଥିଲା ମୁଭି ଦେଖିବାର। ତ ସେଥିପାଇଁ କ'ଣ କରିବା, ଆଉ ଯାଇକି ମୁଭି ହଲ୍ରେ ତ ପହଞ୍ଚି ଯାଇଛି। ସେଠୁ ଟାଇମ୍ ହେଇନଥିଲା ଯେହେତୁ, ସେ ଟିକେ ମାନେ ମୁଁ ଭିଡ଼ିଓ କରିବି କହିକି ଭିତରକୁ ପଳେଇ ଆସିଥିଲି। ଆଉ ମୋର ଭିଡ଼ିଓ ଯାହା ଯେମିତି ସେଠି ବନେଇଥିଲି। ବନେଇ ସାରିବା ପରେ ମୁଁ ମୋର ତାପରେ ଯେତେବେଳେ ଛାଡ଼ିଲେ, ସେଇ ଟାଇମ୍ରେ ମୁଁ ମୋର ଉପରକୁ ଗଲି, କାହିଁକିନା ମୋର ଥିଲା ବାଲକୋନି, ବାଲକୋନିରେ ଥିଲା। ତ ସେଥିପାଇଁ ସେଠି ଉପରକୁ ଯାଇଥିଲି। ଆଉ ଯାଇକି ପହଞ୍ଚି ସାରିବା ପରେ ମୁଭି ହଲ୍କୁ ଆପଣମାନେ ଦେଖିପାରୁଥିବେ, ମୁଁ ପଶିଯାଇଛି। ମୁଭି ଷ୍ଟାର୍ଟ ହେଇନଥିଲା। ଜଷ୍ଟ ମାନେ ଆମେ ତ ମୁଭି ଷ୍ଟାର୍ଟ ହେବା ଆଗରୁ ଯାଇକି ପହଞ୍ଚି ଯାଇଥିଲି ଯେହେତୁ, ସେଥିପାଇଁ ମୁଭି ଷ୍ଟାର୍ଟ ହେଇନଥିଲା, ତା ପୂର୍ବରୁ ଯାଇକି ଏଣ୍ଟ୍ରି କରିଦେଲି ଆଉ ଯାଇକି ମୋ ଜାଗାରେ ବସି ପଡ଼ିଥିଲି। ତାପରେ ଏଠି ମୁଭି ଆମର ଷ୍ଟାର୍ଟ ହେଇଯାଇଥିଲା। ତ ଆପଣମାନଙ୍କୁ ଫୁଲ୍ ତ ମୁଭି ଦେଖେଇ ପାରିବିନି। ଆଉ ଏଠି ମୁଭି ଷ୍ଟାର୍ଟ ହେବା ପରେ ଏଇଟା ଥିଲା ଇଣ୍ଟରଭାଲର ଟାଇମ୍, ଯେଉଁଟାକି ମୁଁ ସେଠି ବସିକି ୟୋ ୟୋ ହନି ସିଂ କରୁଥିଲି। ଆଉ ତାପରେ ଏଇଟା ଥିଲା ଲାଷ୍ଟ ପାର୍ଟଟା। ଆଉ ଯେଉଁମାନେ ଯିବେ ମୁଭି ହଲ୍, ଯାଇକି ଦେଖିକି ଆସନ୍ତୁ, ଜାଣିପାରିବେ। ମୁଭି ତ ଏଥିରେ ଦେବାଟା ମାନେ କ'ଣ, ୟୁଟ୍ୟୁବରେ ଆଉ କାହାର କଣ୍ଟେଣ୍ଟ ଛାଡ଼ିବାଟା ଭଲ ନୁହେଁ, ତ ସେଥିପାଇଁ ମୁଁ ଟିକେ ଟିକେ ଯାହା ଯେମିତି ଆଡ଼୍ କରିଦେଇଛି। ବାକି ମୁଭି ସରିଲା, ସରିଲା ପରେ ମୁଁ ମୋର ଘରକୁ ଫେରିଲି। ଆଉ ଆସିଲା ବେଳେ ବି ସେମିତି ହିଁ ବର୍ଷା ହିଁ ହେଉଥିଲା। ତ ବର୍ଷା ଯାହା ତାର ବର୍ଷା ତାଙ୍କର ଯାହା କରୁଛନ୍ତି, ଆଉ ତାଙ୍କୁ ଆଉ କିଛି କହିହେବନି। ଯାହା ସେଠୁ ମୋର ଘରକୁ ଫେରିଥିଲି। ଘରକୁ ଆସିବା ପରେ ମୋର ଯାହା ଯେମିତି ଖିଆପିଆ କରିକି ରାତିରେ ଶୋଇଥିଲି। ହେଲା ତ, ଆପଣମାନଙ୍କୁ ଆଜିକାର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ଟେ କରିଦେବେ। ହେଲା ତ, ଆଶା କରୁଛି ଆଜିକାର ଭିଡ଼ିଓଟି ଏଇଠି ରଖିଲି, ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।